ସମଗ୍ର ବିଶ୍ୱ କରୋନା ଭାଇରସ ପାଇଁ ଆତଙ୍କିତ ଅବସ୍ଥାରେ ଥିବାବେଳେ ଡାଲମିଆ ଭାରତ ସିମେଣ୍ଟ କମ୍ପାନୀ କୌଣସି ସରକାରୀ ନିୟମକୁ ଭ୍ରୂକ୍ଷେପ ନକରି ବାରମ୍ବାର ତାର କମ୍ପାନୀ କାମ ଏବଂ ମାଲ ପରିବହନ ଚଳାଉଛି ଏବଂ ଯେଉଁ ଜିଲ୍ଲାଗୁଡ଼ିକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି, ତଥା ବାଲେଶ୍ୱର, ଭଦ୍ରକ, ଯାଜପୁର ଟାଉନ୍, ସେହି ସ୍ଥାନକୁ ତାର ମାଲ ପରିବହନ ସମୟରେ ଟ୍ରକ୍ଗୁଡ଼ିକୁ ସେହି ସ୍ଥାନକୁ ପଠାଯାଉଛି ବୋଲି ବୈରୀ ଗ୍ରାମର କେତେକ ଲୋକ କହିଛନ୍ତି। ଆଜି ସକାଳ ସମୟରେ ସେ ସ୍ଥାନଗୁଡ଼ିକୁ ମାଲ ପରିବହନ ପାଇଁ ପଠାଯାଉଛି ବୋଲି ବୈରୀ ଗ୍ରାମର କେତେକ ଲୋକ ଅଭିଯୋଗ କରିଛନ୍ତି। ଭଦ୍ରକ, ବାଲେଶ୍ୱର, ଯାଜପୁର ଏରିଆରେ ସଂକ୍ରମଣ ଅଧିକ ଅଛି। ସେଇପଟରୁ ଗାଡ଼ି ଅଧିକ ପରିମାଣରେ ଆସୁଛି, ଯାହାଫଳରେ କି ଏଠି ଠିଆ ହେଲା ପରେ ବୈରୀଗାଁ ଯାହା ଯେଉଁ କରୋନାର କୌଣସି ଆଭାସ ନଥିବା ସତ୍ତ୍ୱେ ସେମାନେ ଆସିବା ଫଳରେ ଆମେ ବୈରୀ ଗ୍ରାମବାସୀ ଭୟ ମାନେ ଭୟଭୀତ ହୋଇଯାଇଛୁ, ଅତ୍ୟନ୍ତ ଭୟଭୀତ ହୋଇଯାଇଛୁ। ପ୍ରଶାସନ ଏହାର ଦାୟିତ୍ୱ ଜାଣି ଶୁଣିକରି ମଧ୍ୟ କେମିତି ଓସିଏଲକୁ ନିର୍ଦ୍ଦେଶ ଦେଇଛି ଖୋଲିବା ପାଇଁକା। ତେବେ ସରକାର ସାଧାରଣ ଲୋକଙ୍କୁ ଘରେ ରହୁଥିବା କଥା କହୁଥିବା ବେଳେ ଏହି କମ୍ପାନୀ କାହିଁକି ସେହି ସମ୍ବେଦନଶୀଳ ସ୍ଥାନକୁ ମାଲ ପରିବହନ ପାଇଁ ଅନୁମତି ଦେଇଛନ୍ତି, ତାହା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି। ଏଥିସହ ଗ୍ରାମ ଲୋକଙ୍କ କହିବା ଅନୁଯାୟୀ, ଗ୍ରାମର କେତେକ ଡ୍ରାଇଭର, ହେଲ୍ପର ଓ ଶ୍ରମିକ ସିମେଣ୍ଟ ଅଲୋଡ୍ ପାଇଁ ମଧ୍ୟ ସେଠାରେ କାମ କରୁଛନ୍ତି। ତେବେ ଏନେଇ ଗ୍ରାମବାସୀମାନେ ଆତଙ୍କିତ ଅବସ୍ଥାରେ ଥିବାବେଳେ ଜିଲ୍ଲାପାଳ ଓ ଆରକ୍ଷୀ ଅଧୀକ୍ଷକଙ୍କୁ ଅନୁରୋଧ କରିଛନ୍ତି। ବଡ଼ଚଣାରୁ ତାପସ ମିଶ୍ରଙ୍କ ରିପୋର୍ଟ, ଡି ଟିଭି ଓଡ଼ିଆ।